Hey everyone, welcome to my channel Jyotish good ଲାଇଫ୍କୁ। ସାଙ୍ଗମାନେ, ଆଜି ଆମେ ଭାତ କେମିତି ହୁଏ ପ୍ରସ୍ତୁତ କରିବା ଚାଲନ୍ତୁ। ପ୍ରାୟତଃ ଝିଅମାନେ ପାଠ ପଢ଼ିବା ସମୟରେ ରୋଷେଇ ଶିଖିପାରିନଥାନ୍ତି ଏବଂ ନ୍ୟୁଲି ମ୍ୟାରିଡ଼୍ ମାନେ ବି ଶିଖିପାରିନଥାନ୍ତି। ଆଉ ଯେଉଁମାନେ ଶିଖିନାହାନ୍ତି, ସେମାନଙ୍କ ପାଇଁ ମୋର ଗୋଟେ ଏଇଟା ଛୋଟ ପ୍ରୟାସ। ଦେଖନ୍ତୁ, ମୁଁ ପାଣି ବସାଇଥିଲି, ପାଣି ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା, ଆମେ ଚାଉଳକୁ ନେବା। ଚାଉଳକୁ ତିନିରୁ ଚାରିଥର ଆମେ ଧୋଇଦେବା, ଯେ ପର୍ଯ୍ୟନ୍ତ ଷ୍ଟାର୍ଚ ଅଂଶ ଯାଇନି, ହ୍ୱାଇଟ୍ ହ୍ୱାଇଟ୍ ତା'ର ପୁରା। ଦେଖନ୍ତୁ, ମୁଁ ତିନିରୁ ଚାରିଥର ଧୋଇଦେଲିଣି। ଏବେ ଚାଉଳକୁ ନେଇକି ଫୁଟିଲା ପାଣିରେ ପକାଇଦେବା। ମୁଁ ଫୁଟିଲା ପାଣି ପକାଇଦେଲି, ଦେଖିପାରୁଥିବେ। ତାପରେ ଆମେ ଟିକେ ଚଟୁ ନେବା। ଚଟୁକୁ ନେଇକି ଚାଉଳ ଟିକେ ବୁଲେଇ ଦେବା, ଯେମିତିକି ଭାତ ଲାଗି ନଯାଏ, ଟିକେ ଖୋଲା ଖୋଲା ହେବ। ଦେଖନ୍ତୁ, ମୁଁ ଏଠି ଟିକେ ଚଟୁ ବୁଲେଇ ଦେଉଛି। ଦେଖନ୍ତୁ, ମଝିରେ ମଝିରେ ଏମିତି ଘାଣ୍ଟୁଥିବେ। ଦେଖନ୍ତୁ, ଏଠି ମୋ ଭାତ ଟିକେ ଦରସିଝା ହେଇ ଆସିଲାଣି। ଦେଖିପାରୁଥିବେ, ଦରସିଝା ହେଇଗଲାଣି। ଏବେ ଦେଖନ୍ତୁ, ଭାତ ସମ୍ପୂର୍ଣ୍ଣ ଭାବରେ ହେଇ ଆସିଲାଣି। ଟିକେ ଆପଣ ଭାତ ହେଲା ବୋଲି କେମିତି ଜାଣିବେ? ଟିକେ ଭାତକୁ ନେବେ, ହାତରେ ଟିକେ ଚିପିବେ, ଦେଖିବେ ଯଦି ମିଳି ଯାଉଛି, ତାହେଲେ ଭାତ ହେଇଗଲା ବୋଲି ଜାଣିବେ। ଦେଖନ୍ତୁ, ମୋ ଭାତ ହେଇଗଲାଣି। ଏବେ ମୁଁ ଗାଳି ଦେବି। ଦେଖନ୍ତୁ, ମୁଁ ଗାଳି ସାରିଲିଣି। ଦେଖନ୍ତୁ, ଫାଇନାଲ୍ ଲୁକ୍ ଭାତର। ଦେଖନ୍ତୁ, କେତେ ସୁନ୍ଦର ଭାତ ଛଡ଼ା ଛଡ଼ା ହେଇକି ହେଇଛି। ଦେଖନ୍ତୁ, ଏମିତି ଆପଣଙ୍କ ପରିବାରକୁ ପରସି ଦେବେ। Thank you. ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Tata, bye bye.